ରାକ୍ଷସ ଗୋଠ ଆମ ଭୀମଠ ଯାଇଥିଲେ ତମେ ଲାଗିବାଲନି କି ହଉ ରାକ୍ଷସ ପଠିଆ ଦେଖିରେ ଦେଖିରେ ହାତ ମାଡ଼ ହେଇଯେ ହାତ ମାଡ଼ ହେଇଯେ ଦେଖିରେ ଗୋଟେ ଭୀମର ନା ଠୁସା ରାକ୍ଷୀରା କଣା ହେଇଗଲା ତମେ ଆଗେ ହାତଟା ମାଡ଼ କରୁଛ ଆଉ ନାକଟା ବାଡ଼ିଲା ଚାଲିଯାଅ ଦେଖିରେ ହେଲା ଦେଖ ଏଇ ଦେଖ ଆମ ରାକ୍ଷସଣୀ ଆଇଲେଣି ଦେଖ ଦେଖ ତମ ରାକ୍ଷସଣୀ କେମିତି କରୁଛ ଆମ ରାକ୍ଷସଣୀ କେମିତି କରୁଛ ଦେଖ ଟିକେ ଦେଖ ଆମ ରାକ୍ଷସ ତ ମୁଣ୍ଡରେ ଇଟା ବାଡ଼େଲା ଦେଖିବା ତମ ରାକ୍ଷସ କ'ଣ କରୁଛ ଟିକେ ଦେଖିଦିଅ ଜରଡ଼ ମହାଭାରତର ରାକ୍ଷସ ଟିକେ କ'ଣ କରୁଛ ଦେଖିଦିଅ ସକାଳ ଯାକୁ ଟେକିକି ବୁଲିଲ କି ଦାନ୍ତରେ ଦାନ୍ତରେ ଟେକିକି ବୁଲିଲ ହଁ ହଁ ଦେଖ ଆମ ରାକ୍ଷସ କ'ଣ କରୁଛି ଟିକେ ଆଉ ଟିକେ ଦେଖିଦିଅ ହଁ ହଁ ଭୀମାଇନ ଏଇଟା ବହି ଦେଖ ଏଇଟା ବସେଇ ଦେଖିଦିଅ ହେଲା ଭୀମାଇନା ଭୀମାଇନା ପଳଉଛୁ କୁଆଡ଼େ ପଳଉଛୁ କୁଆଡ଼େ ଆରେ ଆରେ ହେଲା ନାହିଁ ହେଲା ନାହିଁ କହିଲି ପଳଉଛୁ କୁଆଡ଼େ ଆହୁରି ଅଛି ଏତି ନାହିଁ ଆହୁରି ଅଛି ରୁହ ହେ ରୁହ ହେ ଆରେ ରହୁନ ହେ ପଳଉ ଭୀମ ପାଇନା ପଲେ ଯେ ଦେଖୁନ ଦେଖୁନ ଏ ପିଲାଟା ଏ ପଥର ଦେଖୁଛି ଶିଳ ଘୁଣା 5 କେଜିଆ ଶିଳ ଘୁଣା ଦେଖୁଛି ପିଲାଟା ଛୋଟ ପିଲାଟି ଉଠେଇଦେବ ଆମର ଦେଖ ଦେଖ ଦେଖେ ଦେଖେ ଆମର ଆମର ପଥର ଦେଖେ ରେ ଆମର ପଥର ଦେଖେ ଆମର ପଥର ରହିଥା ରହିଥା କୁହା ଯାଇନଥା ଆମର ପଥର ଦେଖୁ ର ଆମର 50 କେଜିଆ ପଥର ପାଦରେ ଲଗେଇରେ ବୁଲୁଛି ଭୀମ ର ଯାଇନଥା ସେ ଯାଇ ନା ଏ ବାପ ତାକୁ ବୁଝା ନା କିଛି ଏଇ ଦେଖିଲେ ଦେଖେ ଦେଖେ ଆମ ଢୁସା ପଥର ଟେକିଲାଣି ଦେଖେ ଗୋଟା ହାତରେ ଆବ ଛତି କଦ 50 କେଜି ପଥର ଗୋଟା ହାତରେ ଦେଖିଲେ ପରା ଆମ ଭୀମ ଅଣେ କିନ୍ କଲେ ଆମ ଢୋସା କିନ୍ ଗଲା ଆମ ରାକ୍ଷସ ଅଣେ କିନ୍ ଗଲେ ଏବେ ପଳ ପଳ ଯିଏ ଯାହା ବାଟରେ ପଳ ପଳ ହଁ ପଳ ପଳ ସବୁ ପଳ